ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଠାରେ ପ୍ରେସ୍ କ୍ଲବ ଆୟୋଜକ ଓ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ମୁନିଗୁଡ଼ା ବନାଞ୍ଚଳ କାର୍ଯ୍ୟାଳୟ ମିଳିତ ଉଦ୍ୟମରେ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବର ସଭାପତି ରାଜୀବ ଲୋଚନ ଦାସ ଓ କାର୍ଯ୍ୟକାରୀ ସମ୍ପାଦକ ନନ୍ଦକିଶୋର ପଟ୍ଟନାୟକଙ୍କ ମିଳିତ ସଂଯୋଜନାରେ ଅନୁଷ୍ଠିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅତିଥି ଭାବେ ଆଇଆଇସି ସୁଜ୍ଞାନୀ ସାହୁ, ରେଞ୍ଜର ପ୍ରସନ୍ନ କୁମାର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ବେହେରା, ଜିଲ୍ଲା ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଗୌରାଙ୍ଗ ଚରଣ ରାଉତ, ପୂର୍ବତନ ଜିଲ୍ଲା ଏସ୍ଡିସି ଅଧ୍ୟକ୍ଷ ଜଗନ୍ନାଥ ନନ୍ଦୁଗା, ସରପଞ୍ଚ ଜଗା ସବର, ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ଋଷିକେଶ ଜାଲି ପ୍ରମୁଖ ଉପସ୍ଥିତ ରହି ସ୍ଥାନୀୟ ନୂତନ ହନୁମାନ ବାଟିକାଠାରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ପରିବେଶକୁ ଉପଯୋଗୀ ହେଉଥିବା ବଉଳ, କୃଷ୍ଣଚୂଡ଼ା, ବାଦାମ, ଚାକୁଣ୍ଡା ସହ ବିଭିନ୍ନ ବୃକ୍ଷ ଔଷଧୀୟ ବୃକ୍ଷରୋପଣ କରିଥିଲେ। ଷମକଟକରୁ କାଶ୍ନାଥ ପାଲଙ୍କ ରିପୋର୍ଟ, କାମ୍ୟାବ ଟିଭି।